ବାଲେଶ୍ୱର ନୀଳଗିରି ବ୍ଲକ ଚତରାଠାରେ ହୋଲି ମେଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନୀଳଗିରିର ବିଭିନ୍ନ ସ୍ଥାନରୁ ରାଧାକୃଷ୍ଣ ଠାକୁରଙ୍କୁ ପାଲିଙ୍କିରେ ସଜାଇ ଶୋଭାଯାତ୍ରାରେ କାନ୍ଧରେ ବସାଇ ପଡ଼ାଶୁଳ ଛକକୁ ଆଣି ଏକତ୍ରିତ କରିଥିଲେ। ପରେ ଅଞ୍ଚଳବାସୀ ବାଜା ବଜାଇ ବାଣ ରୋଷଣୀ ଫୁଟାଇ ଆଦିବାସୀଙ୍କ ସହିତ ନାଚ ଗୀତରେ ସମସ୍ତ ଠାକୁରଙ୍କୁ ଶୋଭାଯାତ୍ରାରେ ଚତର ମେଳନ ପଡ଼ିଆକୁ ନେଇଥିଲେ। ସେଠାରେ ମେଳନ ଉତ୍ସବରେ ନୀଳଗିରି ବିଜେପି ବିଧାୟକ ଯୋଗ ଦେଇଥିଲେ।